ଆଜି କିସ ନାଗି ଯେ ସେ ଏମିତି ଲୁଙ୍ଗି ପିନ୍ଧିକିରି ମାର୍କେଟ ଗଲେ ଆଉ ମୋତେ ବି ନାଇଟି ପିନ୍ଧିକିରି ନେଇଗଲେ, ସେଇଟା ଜାଣିବା ପାଇଁ ଫୁଲ୍ ଭିଡ଼ିଓଟାକୁ ନିଶ୍ଚିତ ଦେଖନ୍ତୁ। ତ ଆଜି ହେଇଥିଲା ଆମ ଘରେ ମାଛ। ସିଏ ମୋତେ କହିଲେ ଯେ ଆଜି ସୋରିଷ ଦେଇକିରି ବଢ଼ିଆ କରି ମାଛଟା ଭାଜିଦେବେ, ପୁରା ମସଲା ଦିଆ ମାଛ, ଯେଉଁଟାକି ମୁଁ ଖାଇତେ ଭଲ ପାଏ। ତ ମୁଁ କହିଲି, ହଉ, ଠିକ୍ ଅଛି। ତ ଦେଖନ୍ତୁ, ଆଜିର ଆମର ଯେଉଁ ଲଞ୍ଚ ଥାଳିଟା ରେଡ଼ି ହେଇଗଲାଣି। ଲଞ୍ଚରେ ହେଉଛି ଭାତ, ଫୁଲକୋବି ଆଳୁ ଝୋଳ, ଶାଗ ଭଜା, କଲରା ଆଳୁ ଭଜା ଆଉ ମସଲା ଦିଆ ସୋରିଷ ଦିଆ ହେଉଛି ମାଛ ଭଜାଟା। ମୋତେ ବଢ଼ିଆ ଲାଗେ ଏମିତି ମାଛ ଭଜା। ତ କାହିଁକି ମୁଁ ଯାଇଥିଲି, ତ ଆପଣମାନେ ଟିକେ ଦେଖି ଦଉନ୍। ତ ଏଇ ଯେଉଁ ଚାଲିଛି ଏବେ ଗ୍ରାଇଣ୍ଡିଙ୍ଗ, ଦେଖିଥାନ୍ତୁ। ଏଇ 10 ଟଙ୍କିଆ ଅମୁଲ ଲାଗି ସେ ଆମକୁ ନାଇଟି ଆଉ ଲୁଙ୍ଗି ପିନ୍ଧିକି ଆମେ 2 ଜଣ ଯାକ ଚାଲି ଯାଇଥିଲୁ ମାର୍କେଟ। ତ ଲସି ହଉ ହଉ ଆମେ ମା ପୁଅ ଟିକେ ଗେଲ ହେଇଯାଇଥିଲୁ। ତାପରେ କଣ ପିଇବ କି ଧନ? ସିଏ ଲସି ବାଲା ଆମକୁ ଲସି ବନେଇକିରି ଦେଇଥିଲେ। ସତ କଥା କହୁଛି, ଖରା ଦିନ ଆସିଗଲା, ଏବେ ଆମ ଘରେ ପୁରା ସବୁବେଳେ ଲସି ବନା ଚାଲିବ, କାହିଁକି ନା ଥଣ୍ଡା ଆମ ସମସ୍ତଙ୍କୁ, ମାନେ ଥଣ୍ଡା ଜାତୀୟ ଜିନିଷ ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ, ମୋତେ ଛାଡ଼ିକି। ଆଉ ମୋ ପୁଅ ତ ବହୁତ ହି ଭଲ ପାଏ ଖାଇବା ପାଇଁ। ତାଙ୍କ ହାତରେ ଯେ ଥରେ ଲସି ଖାଇବ, ସତ ତାକୁ ଆଉ କୋଉଠି ବି ଲସି ଭଲ ଲାଗିବନି। ଅପାକୁ ପଚାରିବା ଚାଲନ୍ତୁ। ଅପା, କେମିତି ଲାଗୁଛି? ବଢିଆ ଲାଗୁଛି। ବାପା ତ ପୁରା ମଜା ସେ ଖାଇଲେ ଆଉ ତାପରେ ମୁଁ ବି ଖାଇଲି, କିନ୍ତୁ ଏତେ ଥଣ୍ଡାରେ